ବନ୍ଧୁଗଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟ ହେଉଛି ଗୋଟେ ମୁଖ୍ୟ ବିଷୟ, ଗୋଟେ ମୁଖ୍ୟ ଟପିକ୍, ଯେ ଆପଣ ଇତିହାସରେ କିପରି ଲର୍ଣ୍ଣିଂ ଆକ୍ଟିଭିଟି ନେବେ ଏବଂ ତାକୁ ଲେସନ୍ ନୋଟ୍ରେ କିପରି ଭାବରେ ଲେଖିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଦେବି। ଏହି ଭିଡ଼ିଓରେ ସବିଶେଷ ସୂଚନା, ସଂକ୍ଷିପ୍ତ ସୂଚନା ମୁଁ ଆପଣମାନଙ୍କୁ ଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଗୁରୁତ୍ୱର ହେବ, ନିହାତି ଦରକାରରେ ଆସିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ରୂପରେ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଏବଂ ସେମାନଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଇଥିବା ହେଲେ ସବସ୍କ୍ରାଇବ୍ ବଟନ୍କୁ ଦେବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେଇ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ମୁଁ କହିଦେଉଛି ଯେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଏଇଟା ହେଉଛି ଷଷ୍ଠ କ୍ଲାସ୍ରେ ଇତିହାସରେ ନିଆ ହେଇଛି, ସାଧାରଣତଃ ଚତୁର୍ଥ ଅଧ୍ୟାୟ ଯେଉଁଟାକି ଆପଣମାନଙ୍କର ହେଉଛି ଭାରତର ପ୍ରଥମ ନଗରୀକରଣ, ଏଇ ଉପରେ ନିଆ ହେଇଛି, ଯେଉଁଟାକି ହରପ୍ପା ସଭ୍ୟତା ଉପରେ ଆଧାରିତ। ଏବଂ ଏହାର ଲର୍ଣ୍ଣିଂ ଆକ୍ଟିଭିଟି ଅଳ୍ପ କିଛି ମୁଁ ଆପଣଙ୍କୁ ନେଇକି କହିଛି, ଯେ ଆକୁ ଲର୍ଣ୍ଣିଂ ଆକ୍ଟିଭିଟି ଆପଣ କିପରି ଭାବରେ ପ୍ରସ୍ତୁତ କରିବେ ଏବଂ ଆକୁ କିପରି ଭାବରେ ଲେସନ୍ ନୋଟ୍ ଲେଖିବେ। ତ ଆସନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଇତିହାସରେ ଯେତେବେଳେ ଲର୍ଣ୍ଣିଂ ଆକ୍ଟିଭିଟି ଆପଣମାନେ କରୁଛନ୍ତି, ଇତିହାସ ହେଉଛି କ'ଣ ନା, ପିଲାମାନଙ୍କୁ ଆମେ ଯାଉ କ୍ଲାସରୁମ୍ରେ ପିଲାମାନଙ୍କୁ କେବଳ ପଢ଼େଇ ନେଇଯାଉ, ବୁଝେଇ ନେଇଯାଉ, ସେଇଆ ପ୍ରକୃତରେ ଇତିହାସ ସେମିତି ଭାବରେ ପଢ଼ାଯିବ, କିନ୍ତୁ ତାକୁ ଆଉ ଟିକେ ଆମେ ଚାହିଁଲେ ଟିକେ ନୂଆ ଧରଣ କିଛି କରିପାରିବା। ତ ଦେଖନ୍ତୁ ପ୍ରଥମ ଆକ୍ଟିଭିଟି ମୁଁ ଆପଣମାନଙ୍କୁ କ'ଣ ନେଇଛି, ଦେଖନ୍ତୁ ଯେ ପ୍ରଥମ ଆକ୍ଟିଭିଟି ନେଇଛି ଯେ ହରପ୍ପା ସହରର ଆବିଷ୍କାର ସମୟ କ'ଣ, ସେ ସମୟରେ ଶିକ୍ଷକ ପିଲାମାନଙ୍କୁ ସମୟ ସାରଣୀ, ମାନଚିତ୍ର, ଚିତ୍ର ଦେଖାଇ ଆଲୋଚନା ପର୍ଯ୍ୟାଲୋଚନା କରିବେ। ଯେଉଁ ପ୍ରଥମେ ଅଛି ଯେ ତାର ବିଷୟ ଷ୍ଟାର୍ଟ ହେବ, ଯେଉଁ ହିଣ୍ଟସ୍ଟା ଅଛି, ତେଣୁ ସେଇ ଯେଉଁ ହିଣ୍ଟସ୍ଟାରେ କ'ଣ କରିବେ ନା, ପ୍ରଥମ ଆକ୍ଟିଭିଟି ହେଲା ହରପ୍ପା ସହରର ଆବିଷ୍କାର କିପରି ହେଲା, ତାର ସମୟ କେତେରୁ କେତେ ଦିନ ଥିଲା, ମାନେ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ହରପ୍ପା ସଭ୍ୟତା ଚାଲିଥିଲା, ଏବଂ ତାକୁ ସମୟ ସାରଣ ଟାଇମ୍ ଲାଇନ୍ ନେବେ, ଏବଂ ଚିତ୍ର ବିଭିନ୍ନ ଚିତ୍ର ଦେଖେଇବେ ହରପ୍ପା ସଭ୍ୟତା ବିଷୟରେ, ମାନଚିତ୍ର ଦେଖେଇବେ, ଦେଖେଇକି ପିଲାମାନଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା କରିକି ପିଲାମାନଙ୍କୁ ବୁଝେଇବେ, ଏଇଟା ହେଲା ଫାର୍ଷ୍ଟ ଆକ୍ଟିଭିଟି। ଏବଂ ବର୍ତ୍ତମାନ ଆସନ୍ତୁ ଯିବା ନେକ୍ସଟ ଆକ୍ଟିଭିଟି ହେଲା ସେକେଣ୍ଡ ଆକ୍ଟିଭିଟି। ସେକେଣ୍ଡ ଆକ୍ଟିଭିଟି କ'ଣ ନା, ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନଗୁଡ଼ିକ ମାନଚିତ୍ର ଦେଖି ଖାତାରେ ଲେଖିବେ, ଆପଣ ପିଲାମାନଙ୍କୁ ଗୋଟେ ମାନଚିତ୍ର ଦେଇଦେବେ, ମାନଚିତ୍ର ଦେଇଦେଲେ ସେ ମାନଚିତ୍ରରେ କେବଳ ହରପ୍ପା ସଭ୍ୟତାର ହେଉଛି କ'ଣ ଥିବ, ବିଭିନ୍ନ ସ୍ଥାନ ଥିବ, ସେଇ ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନ ସେ ମାନଚିତ୍ରରେ ଥିବ, ସେଇ ସ୍ଥାନ ଗୁଡ଼ାକ ପିଲାମାନେ ଖାତାରେ ଲେଖିବେ। ଦେଖନ୍ତୁ ଯାହାଦ୍ୱାରା ସେମାନେ ପୁରା କନଫର୍ମ ହେଇଯିବେ କେ ଗୁଡ଼ାକ ପିଲାମାନେ ନା, ପିଲାମାନେ କନଫର୍ମ ହେଇଯିବେ ପ୍ରକୃତ ହରପ୍ପା ସଭ୍ୟତାରେ ଏଇ ଏଇ ସ୍ଥାନ ଗୁଡ଼ିକ ଥିଲା। ଏଇଟା ହେଲା ଆକ୍ଟିଭିଟି ନମ୍ବର ଟୁ। ଆଚ୍ଛା ମୁଁ ଆପଣଙ୍କୁ କହିଦେଉଛି ଲେସନ୍ ନୋଟ୍ରେ କେରକ ଲେଖିବେ, ଆକ୍ଟିଭିଟି ନମ୍ବର ୱାନ୍ଟା ମୁଁ କହିନାହିଁ, ତ କହିଦେଉଛି ଯେ ଆପଣ ଲେସନ୍ ନୋଟ୍ରେ ଲେଖିବେ ଯେ ହରପ୍ପା ସହରର ଆବିଷ୍କାର ସମୟ କ'ଣ, ସେ ବିଷୟରେ ଶିକ୍ଷକ ପିଲାମାନଙ୍କୁ ସମୟ ସାରଣୀ, ମାନଚିତ୍ର, ଚିତ୍ର ଦେଖି ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ଏଇଟା ହେଲା ଆକ୍ଟିଭିଟି ନମ୍ବର ୱାନ୍ ଲେସନ୍ ନୋଟ୍ରେ ଲେଖିବେ ଲେସନ୍। ଏବଂ ଦ୍ୱିତୀୟ ଆକ୍ଟିଭିଟି ଲେଖିବେ ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନଗୁଡ଼ିକ ମାନଚିତ୍ର ଦେଖି ପିଲାମାନଙ୍କ ଦ୍ୱାରା ଖାତାରେ ଲେଖା କାର୍ଯ୍ୟ କରାଯିବ, ଏଇଟା ହେଲା ଆକ୍ଟିଭିଟି ନମ୍ବର ଟୁ, ଏଇଟା ଲେଖି ଦିଆଯିବ। ତ ଏଇଟା ହେଲା ଆପଣ ଲେସନ୍ ନୋଟ୍ ଏହିପରି ଭାବରେ ଲେଖିବେ। ତ ପିଲାମାନେ ଲେସନ୍ ନୋଟ୍ ଲେଖିଦେଲେ, ଲେଖିସାରିଲା ପରେ ଏଇଠି ଆକ୍ଟିଭିଟି ନମ୍ବର ଥ୍ରୀକୁ ଆମେ ଇନକ୍ଲୁଡ଼ କରି କେମିତି ଭାବରେ ଆମେ କରିବା ଦେଖନ୍ତୁ। ଆକ୍ଟିଭିଟି ନମ୍ବର ଥ୍ରୀରେ ଆମେ କ'ଣ କରିବା, ସେଇଠି ଗୋଟେ ବଢ଼ିଆ କଥା କରିବା ଯେ ମହାନଦୀ କୂଳରେ ଥିବା କେତେକ ସହରର ନାମ ମାନଚିତ୍ର ଦେଖି ତାଲିକା କରିବେ। କାହିଁକି ଏଠି ମହାନଦୀ କହିବା, ଦେଖନ୍ତୁ ଆପଣଙ୍କର ଯେଉଁ ହରପ୍ପା ସଭ୍ୟତା ସିନ୍ଧୁ ନଦୀ କୂଳରେ ଅବସ୍ଥିତ ଥିଲା, ହରପ୍ପା ମହାନଦୀ ସଭ୍ୟ ସିନ୍ଧୁ ନଦୀ କୂଳରେ ଅବସ୍ଥିତ ଥିଲା, କିନ୍ତୁ ଏଠି ଆମେ କ'ଣ କରିବା, ଆମେ ଆମ ଆମ ଅଞ୍ଚଳଟାକୁ ଆଟାଚ୍ କରିବା। ତେଣୁ ଆମେ କହିଲେ କ'ଣ କରିବା, ଆକ୍ଟିଭିଟି ଥ୍ରୀରେ ମହାନଦୀ କୂଳରେ ଥିବା କେତେକ ସହରର ନାମ ମାନଚିତ୍ର ଦେଖି ତାଲିକା କରିବେ। ପିଲାମାନଙ୍କୁ ଆମେ ମହାନଦୀ କୂଳରେ ଯେଉଁ କଟକ କି ହେଉଛି ଅନ୍ୟାନ୍ୟ ଜାଗା ସବୁ ଅଛି ପାଖାପାଖି, ସେଗୁଡ଼ା କରିବା, ବା ଆମେ ଚାହିଁଲେ ମଧ୍ୟ ଏଇଠି ମହାନଦୀ କୂଳ ନଦୀକି ଆମ ଗାଁର କୌଣସି ନଦୀ ବା ଆମ ଏରିଆର କୌଣସି ଗୋଟେ ବଡ଼ ନଦୀ ବିଷୟରେ ମଧ୍ୟ ଇନପୁଟ୍ କରିଦେଇପାରେ। ଏଇଟା ଆମେ ବାହାରି ଆକ୍ଟିଭିଟିକୁ ଆଡ୍ କଲେ, ଯେଉଁଟାକି କୁହନ୍ତି ଯେ ପାଠ୍ୟ ବିଷୟକୁ ବହିର୍ଜଗତ ସହିତ ଜଡ଼ିତ କରିବା। ତେଣୁ ତିନି ନମ୍ବର ଆକ୍ଟିଭିଟି ହେଲା ମହାନଦୀ କୂଳରେ ଥିବା କେତେକ ସହରର ନାମ ମାନଚିତ୍ର ଦେଖି ପିଲାମାନେ ତାଲିକା କରିବେ। ମୁଁ ଏଠି ଏଇଟା ନେଇଛି, ଆପଣମାନେ ଆପଣଙ୍କ ଗାଁ ନଦୀ ନେଇପାରିବେ, ଅନ୍ୟ କିଛି ନେଇପାରିବେ, ପିଲାମାନେ ତାକୁ ବି ତାଲିକା କଲେ, ଏଇଟା ମାନେ ହିଷ୍ଟ୍ରି ସହିତ କନେକ୍ଟ ହେଲା ଯେ ଜାଗା ସହିତ ଯେଉଁଟା କ'ଣ କ'ଣ। ତେଣୁ ଆକ୍ଟିଭିଟି ତିନିଟାକୁ ଆପଣ କିପରି ଭାବରେ ଲେସନ୍ ନୋଟ୍ରେ ଲେଖିବେ ନା, ଲେସନ୍ ନୋଟ୍ରେ ଲେଖିବେ ଯେ ମହାନଦୀ କୂଳରେ ଥିବା କେତେକ ସହରର ନାମ ମାନଚିତ୍ର ଦେଖି ପିଲାମାନଙ୍କ ଦ୍ୱାରା ତାଲିକା କାର୍ଯ୍ୟ କରାଯିବ, ଏଟା ହେଲା ଆକ୍ଟିଭିଟି ନମ୍ବର ଥ୍ରୀ। ଏବଂ ଏହିସବୁ ଆକ୍ଟିଭିଟି ଯେଉଁ ମୁଁ କହିଦେଉଛି ଯେ ଏହାକୁ ମଝିରେ ମଝିରେ ଆପଣ ଦେଖିବେ, ଗୋଟେ ଆକ୍ଟିଭିଟି ସରିଗଲା ପରେ ମାନଚିତ୍ର ତାକୁ କରେକ୍ସନ୍ କାର୍ଯ୍ୟ ମଧ୍ୟ କରିବେ, ମୁଁ ସେଗୁଡ଼ାକ କହୁନାହିଁ, ହେଲେ ଆକ୍ଟିଭିଟି ଗୁଡ଼ା କହିଦେଉଛି। ତାପରେ ଆସନ୍ତୁ ଯିବା ଆକ୍ଟିଭିଟି ନମ୍ବର ଚାରି। ଦେଖନ୍ତୁ ଆକ୍ଟିଭିଟି ନମ୍ବର ଚାରି ହେଉଛି କୋ ରିଲେଟେଡ୍ ଆକ୍ଟିଭିଟି ଆକ୍ଟିଭିଟି ନମ୍ବର ଦୁଇ ଆଉ ତିନିରେ ଆପଣ କ'ଣ କରିବେ ନା, ହରପ୍ପା ସଭ୍ୟତାର ସ୍ଥାନଗୁଡ଼ିକ ବଲ୍ ବୁଲେଇବେ, ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ କହୁଛୁ। ତେଣୁ ଆକ୍ଟିଭିଟି ନମ୍ବର ଚାରିଟା ଦେଖନ୍ତୁ, ହରପ୍ପା ସଭ୍ୟତାର ସ୍ଥାନଗୁଡ଼ିକ ଗଲ୍ ବୁଲେଇବେ, କେମିତି ସେମାନେ ଗଲ୍ ବୁଲେଇବେ
ନା ଆପଣ କ'ଣ କରିବେ, ଯେଉଁ ନିଜ ସ୍ଥାନ ପ୍ଲସ୍ ଆମର ଯେଉଁ ଆକ୍ଟିଭିଟି ଦୁଇ ହେଇଥିଲା ହରପ୍ରସାଦ ବିଭିନ୍ନ ସ୍ଥାନ ଗୋଟେ ମାନଚିତ୍ର ଦେଇ ଖାତାରେ ଲେଖିଥିବେ, ପ୍ଲସ୍ ମହାନଦୀ କୂଳ ଥିବା କେତେକ ସ୍ଥାନ ଲେଖିଥିବେ, ଆପଣ କ'ଣ କରିବେ ଗୋଟେ ୱାର୍କସିପ୍ ନେଇଯାଇଥିବ ବଡ଼ରେ, ଯେଉଁଟାକି ସବୁ ସ୍ଥାନ ଗୁଡ଼ା ମିକ୍ସିଂ ହେଇକି ଥିବ। ପିଲାମାନଙ୍କୁ ଆପଣ ଦେଖିକି ଗୋଟେ କରାଇଦେବେ ଯେ ହରପ୍ପା ସଭ୍ୟତାର ସ୍ଥାନ ଗୁଡ଼ିକ କେ ଗୁଡ଼ାକ ଏ ବକ୍ସ ଭିତରେ ଲେଖ, ଅନ୍ୟ ଯେ ସ୍ଥାନ ଗୁଡ଼ା ହରପ୍ପା ସଭ୍ୟତା ନୁହେଁ ସେ ବକ୍ସରେ ଲେଖ। ଗୋଟେ ଆକ୍ଟିଭିଟି ବଢ଼ିଆ ସୁନ୍ଦର ହେଇଗଲା ଆପଣମାନଙ୍କର। ତେଣୁ ହରପ୍ପା ସଭ୍ୟତା ସ୍ଥାନ ଗୁଡ଼ିକ ପିଲାମାନେ କନଫର୍ମ ହେବେ, ବା ତାକୁ ଏମିତି ବି କହିପାରିବେ ଯେ ପୁରା ନେଇଗଲେ ୱାର୍କସିପ୍ଟା ଯେ କେ ଗୁଡ଼ାକ ହରପ୍ପା ସଭ୍ୟତା ସ୍ଥାନ ସେଗୁଡ଼ା କେବଳ ଗୋଲ ବୁଲା, ଅନ୍ୟ ଗୁଡ଼ାକ ଛାଡ଼ି ଦିଅ, ଇଏ ଗୋଟେ ଆକ୍ଟିଭିଟି ହେଇଗଲା। ତେଣୁ 4 ନମ୍ବର ଆକ୍ଟିଭିଟି ହେଲା ହରପ୍ପା ସଭ୍ୟତା ସ୍ଥାନ ଗୁଡ଼ିକ ଗୋଲ ବୁଲା, ଏବଂ ଆକୁ ଲେସନ୍ ନୋଟ୍ ଲେଖିବେ କ'ଣ ନା ପିଲାମାନଙ୍କ ଦ୍ୱାରା ହରପ୍ପା ସଭ୍ୟତାର ସ୍ଥାନ ଗୁଡ଼ିକ ଚିହ୍ନଟୀକରଣ କାର୍ଯ୍ୟ କରାଯିବ, ସେମାନେ ଚିହ୍ନେଇବେ। ତାକୁ ବିଭିନ୍ନ ଆକ୍ଟିଭିଟି ହେଇପାରେ, ଆଇଦର ଗୋଲ ବୁଲେଇପାରେ, ଆଇଦର ବକ୍ସ ଭଳିଆ କରିକି ଆମେ କରିପାରେ। ତେଣୁ ଆମେ ମିକ୍ସିଂ କରିଦେବା, ଆଗ ଯେଉଁ ଆକ୍ଟିଭିଟି 2 ଆଉ ଆକ୍ଟିଭିଟି 3 ଥିଲା ତାକୁ ମିଶେଇଦେଲେ, ମିଶେଇକି ଏଠି ବର୍ତ୍ତମାନ ପିଲାଙ୍କ ଦ୍ୱାରା ଗୋଟେ କାର୍ଯ୍ୟ କରିଦେଲେ ଯେ ସେମାନେ ସ୍ଥାନ ଗୁଡ଼ିକ ଜାଣିବେ, ଯେଉଁଟାକି ତାଙ୍କର ସ୍ଥାନ ଗୁଡ଼ିକ ଅଧିକ ଟିକେ ମେମୋରେବୁଲ ହେବ। ତାପରେ କାର୍ଯ୍ୟ ଆସିଲା ଆକ୍ଟିଭିଟି ନମ୍ବର 5। ଏଠି କ'ଣ ଆସିଲା, ଏଠି ଆଉ ଗୋଟେ ଆମେ ନୂଆ ସବ୍ ଟପିକ୍କୁ ଯିବା ଯେ ଚିତ୍ର ଦେଖି ହରପ୍ପା ସହରର ନଗର ନିର୍ମାଣ ବିଷୟରେ ପିଲାମାନଙ୍କୁ ବୁଝାଯିବ। ଏଇ ଯେଉଁ ନଗର ନିର୍ମାଣ ଏଇଟା ହେଉଛି ଗୋଟେ ସବ୍ ଟପିକ୍, ଏବଂ ଏହି ନଗର ନିର୍ମାଣର ମଡ଼େଲ ଆପଣମାନେ ଯଦି ଚାହିଁବେ ପିଲାମାନଙ୍କୁ ନେଇଯିବେ, ମଡ଼େଲ ଟି ପିଲାମାନଙ୍କ ଆଗକୁ ନେଇଯିବେ ଏବଂ ତାକୁ ମଡ଼େଲ ସହକାରେ ବୁଝାଇ ପାରିବେ ଯେ ପିଲାମାନଙ୍କର ହେଉଛି ହରପ୍ପା ସହରର ନଗର ଗୁଡ଼ିକ ନିର୍ମାଣ କିପରି ଭାବରେ ହେଇଥିଲା, କେତେ ଫୁଟ ଲମ୍ବ ଥିଲା, କେତେ ଉସାର ଥିଲା, କେଉଁଠି ରାସ୍ତା ଥିଲା, କେଉଁଠି ଖାଲ ଥିଲା, କେଉଁଠି ଆଉ କ'ଣ ଥିଲା, ଇତ୍ୟାଦି ଇତ୍ୟାଦି ଯାହା ଥିବ ଆପଣଙ୍କ ଟପିକ୍ରେ, ସେଇଗୁଡ଼ାକ ନେଇକି ପିଲାମାନଙ୍କୁ କ'ଣ କରିବେ ନା ତାକୁ ହେଉଛି ମଡ଼େଲ ଦେଖେଇକି ବୁଝେଇବେ, ମାନଚିତ୍ର ଦେଖେଇକି ବୁଝେଇବେ, ଚିତ୍ର ଦେଖେଇକି ବୁଝେଇବେ, ଏଇ ଜିନିଷ ଗୁଡ଼ା ପିଲାମାନଙ୍କ ପିଲାମାନେ ଜାଣିବେ। ତେଣୁ ଆକ୍ଟିଭିଟି ନମ୍ବର 5କୁ ଆପଣମାନେ କିପରି ଖାତାରେ ଲେଖିବେ ନା ଚିତ୍ର ଦେଖାଇ ହରପ୍ପା ସହରର ନଗର ନିର୍ମାଣ ବିଷୟରେ ଶିକ୍ଷକ ପିଲାମାନଙ୍କୁ ବୁଝାଇବେ, ବା ଶିକ୍ଷକ ପିଲାମାନଙ୍କ ଦ୍ୱାରା ସେଇ ବୁଝେଇବା କାର୍ଯ୍ୟ ପିଲାମାନଙ୍କୁ ଜଣେଇବେ। ତେଣୁ ଇଏ ହେଉଛି ଆକ୍ଟିଭିଟି ନମ୍ବର ଆପଣ 5 ଲେସନ୍ ନୋଟ୍ରେ ଏପରି ଭାବରେ ଲେଖିବେ। ଏବଂ ଲାଷ୍ଟକୁ ଆସନ୍ତୁ ଦେଖିବା 6 ନମ୍ବର ଆକ୍ଟିଭିଟି କ'ଣ ନା 6 ନମ୍ବର ଆକ୍ଟିଭିଟି ହେଲା ବାସଗୃହ କିପରି ଥିଲା ସେ ବିଷୟରେ ପିଲାମାନଙ୍କୁ କୁହାଯିବ। ଦେଖନ୍ତୁ ହରପ୍ପା ସଭ୍ୟତାର ବାସଗୃହ ବି ଥିଲା, ତ ବାସଗୃହ ଇଏ ହେଉଛି ସବ୍ ଟପିକ୍। ତ ଏଇ ବାସଗୃହ ବିଷୟରେ ଆପଣ ଚିତ୍ର ଦେଖିକି ବୁଝିପାରିବେ, ମାନଚିତ୍ର ଦେଖିକି ବୁଝିପାରିବେ, ବହିରୁ ଡାଇରେକ୍ଟ ବି ପିଲାମାନଙ୍କୁ ବୁଝେଇ ପାରିବେ, ଏବଂ ସେ ବିଷୟରେ କିଛି ପ୍ରଶ୍ନ ମଧ୍ୟ ପିଲାମାନଙ୍କୁ ପଚାରି ପାରିବେ। ବୁଝିସାରିବା ପରେ ଇଏ ହେଇଯିବ ଆଉ ଗୋଟେ ଆକ୍ଟିଭିଟି। ତେଣୁ ଆକ୍ଟିଭିଟି ନମ୍ବର 6 ହେଲା କ'ଣ ନା ବାସଗୃହ କିପରି ଥିଲା ସେ ବିଷୟରେ ପିଲାମାନଙ୍କୁ ବୁଝେଇବା କାର୍ଯ୍ୟ କରାଯିବ। ତେଣୁ ବା ପିଲାମାନଙ୍କୁ କ'ଣ କରାଯିବ ନା ପିଲାମାନଙ୍କୁ ପିଲାମାନେ ବାସଗୃହ କିପରି ଥିଲା ସେ ବିଷୟରେ ପିଲାମାନଙ୍କ ସହିତ ଆଲୋଚନା କରାଯିବ। ଏଇଟା ହେଲା ହେଉଛୁ ଶେଷ ଆକ୍ଟିଭିଟି ଏବଂ ଆକ୍ଟିଭିଟି ନମ୍ବର 6। ତେଣୁ ଆପଣମାନେ ଜାଣନ୍ତୁ ଏଇ ଜିନିଷଟା ଯେ ଯେଉଁ ଆମେ ନେଲେ 1, 2, 3, 4, 5 6ଟା ଆକ୍ଟିଭିଟି ମୁଁ ନେଲି, ପ୍ରଥମେ ଆପଣ ଇତିହାସରେ କିପରି ଭାବରେ କରିବେ। ତେଣୁ ଇତିହାସରେ ଇଏ ସବୁ ହେଉଛି ଗୋଟେ ଗୋଟେ ମାନେ ଯେହେତୁ ଏଇଟା ଅତୀତର କଥାଟା, ତେଣୁ ଅତୀତର କଥାଟାକୁ ଆମକୁ ଉପସ୍ଥାପନ କରିବାକୁ ହେଲେ ଆମକୁ ବିଭିନ୍ନ ମାନଚିତ୍ର ଦରକାର, ଟାଇମ୍ ଲାଇନ୍ ଦରକାର, ପର୍ଯ୍ୟାଲୋଚନା ଦରକାର, ଆଲୋଚନା ଦରକାର, ଏଇଭଳି ଆକ୍ଟିଭିଟି ଆପଣଙ୍କୁ ନେଇତେ ପଡ଼ିବ। ତେଣୁ ହରପ୍ପା ସଭ୍ୟତାର ବିଭିନ୍ନ ଇଏ ପ୍ରଥମ ଦ୍ୱିତୀୟ ହେଲା ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନ ଗୁଡ଼ିକ ମାନଚିତ୍ରରୁ ଲେଖିଲେ ମହାନଦୀ କୂଳରେ, ପୁଣି ଲେଖିଲେ 2ରେ 2ଟା ମିକ୍ସିଂ କରିକି ପୁଣି ହରପ୍ପା ସ୍ଥାନକୁ ବାଛିଲେ, ତାପରେ ନଗର ନିର୍ମାଣ ବିଷୟରେ ଆଲୋଚନା କଲେ, ତାପରେ ବାସଗୃହ କିପରି ଥିଲା ସେ ବିଷୟରେ ଆମେ କହିଲେ। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ନିହାତି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ହେଇଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।